ଦେଖିପାରୁଥିବେ ସାଙ୍ଗମାନେ ଆଜି ମାଛ ନେଇକି ଆସିଛି। ବହୁତ ସୁନ୍ଦର ଧୁଆ ଧୋଇକି ରେଡ଼ି ହେଇଛି। ସୋନୁ ତାପରେ ପହଞ୍ଚିଗଲା ସ୍କୁଲରୁ। ତାପରେ ଦେଖିପାରୁଥିବେ ମାଛ ଧୁଆ ଧୋଇ ହଳଦୀ ପଡ଼ିଗଲାଣି ଆମର। ଦେଖିପାରୁଥିବେ ହଳଦୀ ପଡ଼ି ସାରିଛି। ତାପରେ ତା ଉପରେ ଟିକେ ଲୁଣ ପକାଇଦେବା, ତେଲ ଟିକେ ପକାଇଦେବା, ଭଲ ଭାବରେ ତାକୁ ଟିକେ ଘାଣ୍ଟି ଟିକେ ମିଶାଇଦେବା। ଦେଖିପାରୁଥିବେ ଏଇଠି ଆମର ତେଲ ବି ଗରମ ହେଇଛି। ଗୋଟେ ଗୋଟେ କରି ଆମେ ମାଛ ଫ୍ରାଏ ଛାଡ଼ିଦେବା। ଭଲ ଭାବରେ ଫ୍ରାଏ ହେଇଯାଇଛି। ଗୋଟେ ପକାଉଥିବେ। ଦେଖିପାରୁଥିବେ ସାଙ୍ଗମାନେ ମାଛ ଗୁଡ଼ା ଖାଲି କିରି କେତେ ସୁନ୍ଦର ଦେଖାଯାଉଛି, ଫ୍ରାଏ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ ଫ୍ରାଏ ଚାଲିଛି ସାଙ୍ଗମାନେ। ତାମାନେ ଆପଣଙ୍କୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ନିହାତି ସାଙ୍ଗମାନେ। ସାଙ୍ଗମାନଙ୍କ ପାଖରେ ନିହାତି ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ କରିବେ। ଦେଖିପାରୁଥିବେ ଆମର ଫ୍ରାଏଟା ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ ଫ୍ରାଏ ଆମର ରେଡ଼ି ହେଇଛି। ଆମେ ଓହ୍ଲେଇବା ଫ୍ରାଏଟାକୁ। ତାପରେ ଆମେ ଦେଖିବା ଭଲ ଗୋଟେ ମସଲା ଟିକେ ବନେଇବା। କ'ଣ ମସଲା ବନେଇବା ଦେଖିପାରୁଥିବେ। ଆମେ ଟିକେ ଆଗେ ନେଇଯିବା ରସୁଣ ଟିକେ ନେଇ ଆସିବୁ। ରସୁଣ ପକାଇଦେଲେ ଦେଖିପାରୁଥିବେ ସାଙ୍ଗମାନେ ଗୋଟେ କଞ୍ଚା ଲଙ୍କା, ତାପରେ ସୋରିଷ ଟିକେ ପକାଇଦେଲେ ଆମର ଅଦା ରସୁଣ ଏଥିରେ ଅଦା ପିଆଜ ଏଥିରେ ପଡ଼ିବନି। ତାପରେ ଟିକେ ହାଲକାରେ ଗରମ ମସଲା ଅଳ୍ପ ଟିକେ ମିଶାଇଦେବା। ଗରମ ମସଲା ସାଙ୍ଗମାନେ ଦେଖିପାରିବେ ଗରମ ମସଲା ଗୋଟେ ଦୁଇଟା ଆମେ ପକାଇଦେବା। ଗରମ ମସଲା ପକାଇ ତାକୁ ଟିକେ ବାଟିଦେବା। ଟିକେ ଭଲ ଭାବରେ ଟିକେ ତାକୁ ବାଟି ଦେଇଦେଲେ ବହୁତ ସୁନ୍ଦର ଲାଗିବ। ତାକୁ ଯଦି ଆମେ ଅଦା ପିଆଜ ପକାଇଦେବା ତାହେଲେ ସେ ଟେଷ୍ଟ ଆଉ ସେଇଭଳିଆ ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ ଆମର ସବୁ ପକା ରେଡ଼ି ହେଇଗଲା। ଆମେ ଟିକେ ବାଟିକି ତେଲ ବି ଆମେ ଦେଖିପାରୁଥିବେ ସାଙ୍ଗମାନେ ମସଲା ଆମର ହେଇଯାଇଛି। ମସଲା ପକା ସରିଯାଇଛି। ଦେଖିପାରୁଥିବେ ମସଲା ବି ବହୁତ ସୁନ୍ଦର ଘଣ୍ଟା ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ ଗୁଡ଼ା ଟିକେ ମିଶାଇଦେବା। ସେ ମାଛ ତେଲରେ ବି ପକାଇଦେବା। ଦେଖିପାରୁଥିବେ ସାଙ୍ଗମାନେ ଟମାଟୋ ଆମର କଟା ଚାଲିଲାଣି। ଧନିଆ ପତ୍ର ଥୁଆ ହେଇଛି। ଆମ୍ବୁଲ ଖଟା ଟିକେ ମିଶାଇବା। ମାଛ ଝୋଳରେ ଟିକେ ଆମ୍ବୁଲ ଖଟା ଝୋଳ ଯଦି ଆପଣ କରୁଛନ୍ତି ତାହେଲେ ଆମ୍ବୁଲ ଟିକେ ପକାଇବେ। ଏ ଦେଖିପାରୁଥିବେ କୁକୁଡ଼ା ଗୁଡ଼ା ବୁଲୁଛନ୍ତି କାଁ କିଛି କାନ୍ଦୁଛନ୍ତି। ମସଲା କଷା ବି ସରିଯାଇଛି ସାଙ୍ଗମାନେ। ଦେଖିପାରୁଥିବେ ଆମର ମାଛ ବି ପଡ଼ିଯାଇଛି। ତାକୁ ଟିକେ ମିଶାଇଦେବା। ଟିକେ ମସଲା ସହିତ ଗୋଳେଇଦେବା। ତାପରେ ହାଲକା ଟିକେ ପାଣି ଦେଇଦେବା। ଯେତିକି ଝୋଳ କରିବା ସେତିକି ପାଣି ଦେବା। ଦେଖିପାରେ ସାଙ୍ଗମାନେ ଏଇଠି ଆମ୍ବୁଲ ଟିକେ ପଡ଼ିବ। ଆମ୍ବୁଲ ପକାଇଲେ ଝୋଳଟା ବହୁତ ଟେଷ୍ଟ ଲାଗିବ। ଏଇଟା ଟ୍ରାଏ କରିବେ ସାଙ୍ଗମାନେ। ଯେଉଁମାନେ ଟ୍ରାଏ କରୁନାହାନ୍ତି ଦେଖିବେ, ଟ୍ରାଏ କରିବେ। ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା ହାଲକା ବେଶୀ